ଭାଇ ଭାଇ କ'ଣ ହେଲା ଶୁଭା? ସକାଳୁ ସକାଳୁ କାହିଁ ପାଟିଟା କରୁଛୁ କହିଲୁ? ଚାଲୁନ ଦେଖିବ ମୁଁ କାହିଁ ପାଟି କରୁଛି। ଆରେ ଆରେ ରେ ପୁଣି ଲକ୍ଷ୍ମୀ ରାଗିକରି କୁଆଡେ ଚାଲି ଯାଇନାହାନ୍ତି ତ? ଓହୋ ନାଇଁ ଭାଇ, ତମର ତ ସବୁବେଳେ ସେଇ ଚିନ୍ତା। ଆସ ବାହାରକୁ, କ'ଣ ହଉଛି ଦେଖିବ ଜଲ୍ଦି। ହଉ ଚାଲ ଚାଲ ଦେଖିବା ଆଜି ପୁଣି କ'ଣ ନୂଆ କଥାଟା ହେଇଛି। ଆରେ ଆରେ ଇଏ କ'ଣ? ଏତେ ଲୋକ ଭିଡ଼? ଆଜି କ'ଣ ଚାରିଦୁଆରରୁ ଜନସମୁଦ୍ର ମାଡ଼ି ଆସୁଛି? ସେଇଆ ତ ଦେଖିକିରି ମୁଁ ତ ଛାନିଆ। ହଇରେ ଜଗା, ଇଏ ପୁଣି ତୋର କୋଉ ଲୀଳା? ନା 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 ନା, ମୋର ଏଥିରେ କିଛି ହାତ ନାହିଁ ଭାଇ। ହେଲେ ଭାଇ, ଏତେ ଭିଡ଼ରୁ ବାହାରି ଆମେ ମାଉସୀ ଘରକୁ ଯାଇପାରିବା ତ?